ରାଜ୍ୟରେ ଲଘୁଚାପ ଜନିତ ବର୍ଷା ତଥା ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ କଳାହାଣ୍ଡି ଜିଲ୍ଲା ହାତୀ ନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ କଲମପୁର ବ୍ଲକର ନଦୀ ଗୁଳିଆ ଗ୍ରାମରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଏଭଳି ଲଗାଣ ବର୍ଷା ଲାଗି ରହିଲେ ଆଗାମୀ 2 ଦିନ ମଧ୍ୟରେ ସମସ୍ତ ଗ୍ରାମ ବନ୍ୟା ପ୍ରଭାବିତ ହେବ ବୋଲି ଆଶଙ୍କା କରିଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନ ଆଗୁଆ ସମସ୍ତ ପ୍ରସ୍ତୁତି ସାରିଛି ବୋଲି ସୂଚନା ଦେଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏନେଇ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଖୋଲିଛି 2ଟି ଗେଟ୍। ଜଳଭଣ୍ଡାରର 7ଟି ଗେଟ୍ ମଧ୍ୟରୁ 2ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସିତ ହେଉଛି। ତେବେ ଜଳଭଣ୍ଡାରରେ ଜଳ ଧାରଣର କ୍ଷମତା 642 ମିଟର ଥିବାବେଳେ ବର୍ତ୍ତମାନ ତାହା 641 ମିଟରରେ ପହଞ୍ଚିଛି। ଏନେଇ 2ଟି ଗେଟ୍ ମଧ୍ୟ ଦେଇ 276 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।